ଯୁଦ୍ଧରେ ରହସ୍ୟମୟ ସୁଡ଼ଙ୍ଗ ଜଙ୍ଗଲ ଭିତରେ ଠାବ ହେଲା ସୁଡ଼ଙ୍ଗ, ଭିତରକୁ ଲମ୍ବିଛି ସୁଡ଼ଙ୍ଗ, ଭିତର ପୁରା ଅନ୍ଧାର। ଆଉ ସୁଡ଼ଙ୍ଗ ରାସ୍ତାରେ ବନ୍ୟଜନ୍ତୁଙ୍କ ପାଦ ଚିହ୍ନ। ସୁଡ଼ଙ୍ଗ ଠାବ କଲେ ଗ୍ରାମବାସୀ, ଶୀତଳପାଣି ସାତକୋଶିଆ ଅଭୟାରଣ୍ୟ ଭିତରେ ସୁଡ଼ଙ୍ଗ, ଭିତରକୁ ଲମ୍ବିଛି ସୁଡ଼ଙ୍ଗ, ହେଲେ ସରିଛି କେଉଁଠି। ବୌଦ୍ଧ ଜିଲ୍ଲାର ଅତଲସରା ଗ୍ରାମଠାରୁ ଅଭୟାରଣ୍ୟ ଭିତରେ 2-3 କିଲୋମିଟର ଅଭୟାରଣ୍ୟ ଅଞ୍ଚଳକୁ ଗଲାପରେ ପାହାଡ଼ ଉପରେ ରହିଛି ଏ ସୁଡ଼ଙ୍ଗ। ଅଭୟାରଣ୍ୟ ଇଲାକା ବାହ୍ୟ ଲୋକଙ୍କ ପାଇଁ ନିଷିଦ୍ଧାଞ୍ଚଳ ହୋଇଥିବା ବେଳେ ଆମେ ବନ ବିଭାଗର ଅଧିକାରୀଙ୍କ ନିକଟରୁ ଅନୁମତି ନେଇ ପହଞ୍ଚିଥିଲୁ ସୁଡ଼ଙ୍ଗ ନିକଟରେ। ପ୍ରାୟ 20 ଫୁଟ ପାହାଡ଼ ଚଢ଼ିବା ପରେ ପହଞ୍ଚିଥିଲା ନ୍ୟୁଜ୍ 18 ଟିମ୍। ଭିତରକୁ ଲମ୍ବିଛି ସୁଡ଼ଙ୍ଗ, ଭିତର ପୁରା ଅନ୍ଧାର। ସୁଡ଼ଙ୍ଗରେ ପଡ଼ିଛି ବନ୍ୟଜନ୍ତୁଙ୍କ ପାଦ ଚିହ୍ନ। ବନ୍ୟଜନ୍ତୁଙ୍କ ପାଦ ଚିହ୍ନ ଦେଖିବା ପରେ ଭିତରକୁ ଯିବାଟା ଥିଲା ବିପଦପୂର୍ଣ୍ଣ। ରୋମାଞ୍ଚକର ଅନୁଭୂତିର ଆକର୍ଷଣ ଭିତରକୁ ଡାକୁଥିବା ବେଳେ ପାଦକୁ ଅଟକାଇଥିଲା ମନର ଭୟ। ଆମ ଟିମ୍ ସହ ସୁରକ୍ଷା ପାଇଁ ଏକ୍ସପର୍ଟ ଟିମ୍ ବି ନଥିଲା, ତେଣୁ ଅଧିକ ଭିତରକୁ ନ ଯାଇ ସୁରକ୍ଷିତ ରହି ସୁଡ଼ଙ୍ଗର ସ୍ଥିତି ପରଖିବାକୁ ପଡ଼ିଲା। ଆସନ୍ତୁ ଦେଖିବା କ'ଣ ରହିଛି ଏ ରହସ୍ୟମୟ ସୁଡ଼ଙ୍ଗ ଭିତରେ। ସୁଡ଼ଙ୍ଗ ଭିତରେ ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ। ବର୍ତ୍ତମାନ ଆମେ ସେଇ ଯେଉଁ ଗୁମ୍ଫା ରହିଛି, ଗୁମ୍ଫା ସମ୍ମୁଖରେ ରହିଛୁ। ଆମ ସାଙ୍ଗରେ କିଛି ସ୍ଥାନୀୟ ଯେଉଁ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ଭିତରକୁ ଯିବା, ଗୁମ୍ଫାର ସତ୍ୟାସତ୍ୟ ପରଖିବା, ପ୍ରକୃତରେ ଗୁମ୍ଫାଟି କ'ଣ ରହିଥିଲା ତାଙ୍କଠୁ ମଧ୍ୟ ସିଧାସଳଖ ପଚାରି ବୁଝିବା, ଯେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ'ଣ ଚର୍ଚ୍ଚା ରହିଛି। ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ଙ୍କୁ କହିବି ଭିତର ଚିତ୍ର ଦେଖାଇବେ କିଭଳି ଭାବରେ ଜଙ୍ଗଲୀ ଗୁମ୍ଫା ରହିଛି। ଉପରେ ମଧ୍ୟ ଦେଖୁଥିବେ ଗଛ ଘେରିକି ରହିଥିଲା, ଏବେ ତାକୁ ସଫା କରାଯାଇଛି ଯାହା ରହିଛି ବନ ବିଭାଗ ପକ୍ଷରୁ। ଅନ୍ୟପଟେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଗୁମ୍ଫା ରହିଛି, ଗୁମ୍ଫା ପ୍ରକୃତରେ କିଏ କରିଥିଲା, କେଉଁଠୁ କେବେଠାରୁ ଏଇ ଗୁମ୍ଫା ହେଇଛି, ତାହା ଗୋଟେ ଏବେ ମାନେ ଗବେଷଣାର ବିଷୟ ପାଲଟିଛି। ବର୍ତ୍ତମାନ ଏ ଗୁମ୍ଫା କେବେଠୁ ରହିଥିଲା, କ'ଣ ରହିଥିଲା, ସ୍ଥାନୀୟ ଲୋକ ହିଁ ତା ବିଷୟରେ ସଠିକ୍ ସୂଚନା ଦେଇପାରିବେ। ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣ, ଗୁମ୍ଫାର ଚିତ୍ର ଦେଖିପାରୁଥିବେ କିଭଳି ରହିଛି, ଅନ୍ଧାର ମଧ୍ୟ ରହିଛି, ପୁରା ଖାଁ ଖାଁ ଅନ୍ଧାର ରହିଛି ଭିତରଟା। ଆଉ ଭିତରକୁ ଯିବାଟା ଯେତିକି ବିପଦ ସେତିକି ମଧ୍ୟ ଆକର୍ଷଣୀୟ ପୂର୍ଣ୍ଣ। କ'ଣ ରହିଛି ପ୍ରକୃତରେ ଗୁମ୍ଫାରେ, ଗୁମ୍ଫାର ସତ୍ୟସତ୍ୟ ଜାଣିବା ଆମେ ଭିତରେ ରହିଛୁ। ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ପିଲର ଗୁଡ଼ିକ କରାହେଇଛି, ଯାହା ଅନୁମାନ କରାଯାଉଛି ଏହା ଏକ ରାଜରାଜୁଡ଼ା ଅମଳର ଯେଉଁ ଗୁମ୍ଫାଟି ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି କିଭଳି ଭାବରେ ଗୁମ୍ଫାଟି ରହିଛି। ବାଟରେ ବର୍ତ୍ତମାନ ଯାହା ରହିଛି ବିଭିନ୍ନ ସମୟରେ ଯେଉଁ ବର୍ଷା ହେଉଛି ସେଥିପାଇଁ ମଧ୍ୟ ପାହାଡ଼ ଭାଙ୍ଗି ଯାଇଥିବାର ଦେଖାଯାଉଛି, ଯାହା ଗୁମ୍ଫାଟି ଭାଙ୍ଗି ଯାଇଛି। ଅନ୍ୟପଟରେ ସିଧାସଳଖ ତଳେ ମଧ୍ୟ ଭାଲୁର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି, ଯାହା ରହିଛି ଭାଲୁର ପାଦ ଚିହ୍ନ ମଧ୍ୟ ରହିଛି। ଆମେ ଆଉ ଥରେ ମଧ୍ୟ ଭିତର ଚିତ୍ର ଦେଖାଇବୁ କିଭଳି ରହିଛି ଭିତରେ, ଗମ୍ଭୀରା ଭିତରେ ଯେଭଳି ଭାବେ କେତେ ଦୂର ରହିଛି ଏ ଗୁମ୍ଫା, ତାହା ଗୋଟେ ଗବେଷଣା ସାପେକ୍ଷ କେତେ ଭିତରକୁ ଏ ଗୁମ୍ଫା ଯାଇଛି, କେଉଁଠିକି ଯାଇଛି, ତାହା ମଧ୍ୟ ପ୍ରଶ୍ନତତ୍ତ୍ୱ ବିଭାଗ ପକ୍ଷରୁ ଯେତେବେଳେ ଅଧିକ ଗବେଷଣା କରାଯିବ ତା ଉପରେ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଆମ ସାଙ୍ଗରେ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଆଜ୍ଞା କ'ଣ କହିବେ, ଏଇ ଯେଉଁ ଗୁମ୍ଫାଟି ଦେଖିବାକୁ ମିଳୁଛି ଏଇଟା କେବେଠୁ ଦେଖିବାକୁ ମିଳୁଛି, ଆଉ ଏ ଗୁମ୍ଫାର ସତ୍ୟାସତ୍ୟ କ'ଣ? ଦେଖନ୍ତୁ, ଏ ଗୁମ୍ଫା କଥା ତ କହିବାକୁ ଗଲେ ଆମେ ତ ଜାଣିନୁହେଁ, କିନ୍ତୁ ଆମର ଯେତେବେଳେ ବାପା ଜେବାପା ମାନେ ସବୁ କହନ୍ତି ଯେ ଗୁମ୍ଫା ଦୀର୍ଘ ବର୍ଷ, ମାନେ ସେମାନେ ବି ଜାଣିନାହାନ୍ତି ଯେ କେବେ ଗୁମ୍ଫା ହେଇଥିଲା ବୋଲିକି। ଅନୁମାନ କରାଗଲେ ମିନିମମ୍ 100 ବର୍ଷ କି 150 ବର୍ଷର ଗୁମ୍ଫା ଇଏ, ତେଣୁ ସେ ଯାହା କହନ୍ତି କି ଯେତେବେଳେ ଆମର ପୁରୀ ରାଜା ସେ ପଦ୍ମାବତୀ ରାଣୀକି ଯେତେବେଳେ ଅପହରଣ କରିବା ପାଇଁ ନିଏ, ସେ ସମୟରେ ପଦ୍ମାବତୀ ରାଣୀକି ଏ ଜାଗାରେ ଆଣିକି ଲୁଚେଇକି ରଖାଯାଇଥିଲା। ଆଉ ପଦ୍ମତଳା ବୋଲି ସେପଟେ ଗୋଟେ ଜାଗା ଅଛି, ସେ ପଦ୍ମତଳାରୁ ମହାନଦୀ ପର୍ଯ୍ୟନ୍ତ ଏ ଗୁମ୍ଫା ଅଛି ବୋଲିକି ଯାହା ଲୋକମତ। କିନ୍ତୁ ଆଉ ଆଉ ଅଲଗା ଲୋକ ବି ଅନେକ ପ୍ରକାର କଥା କହନ୍ତି ଯେ ଯେତେବେଳେ ଆମର ଜବାହରଲାଲ ନେହେରୁ ଏ ଜାଗାରେ ଟ୍ୟାମ୍ପ କରବାର ଲାଗି ଶୁଭ ଦେଇଥିଲେ, ସେ ଏଇ ଯେଉଁଟା ଗୁମ୍ଫା କରାହେଇଛି ୟା ଭିତରେ, ସୁଡ଼ଙ୍ଗ ଯେଉଁ କରାହେଇଛି ୟା ଭିତରେ ମାନେ ସିସାରେ ଇଏ କରିକି ଆମର ଡ୍ୟାମ୍ଟା ଯେମିତି ମଜବୁତ ରହିବ, ସେ ସେମିତି ବି ଲୋକ ଯାହା କହୁଛନ୍ତି। ବିଭିନ୍ନ ମତ ଶୁଣିବାକୁ ମିଳୁଛି, ଯେହେତୁ ହେବାର ସୂଚନା ରହିଥିଲା, ଲାଲବାହାଦୁରୁ ଏଠାରେ ଶୁଭ ଦେଇଥିଲେ, ତାପରେ ପରବର୍ତ୍ତୀ ସମୟରେ ଡ୍ୟାମ୍ ହେଇପାରିନଥିଲା, ପ୍ରସ୍ତାବିତ ହେଇପାରିନଥିଲା, କିନ୍ତୁ ଡ୍ୟାମ୍ ପାଇଁ ମଧ୍ୟ ଏଇଟା କରାଯାଇଥିଲା। କିନ୍ତୁ ଅନ୍ୟପଟରେ ବୟସ୍କ ଲୋକ କହିବାଙ୍କ ମତରେ
पुरातन लोक जहाँ कहते हैं राजा राजुड़ा अमल गुंफा जोटी राणी जिते बड़े बौद्ध राजा आसिक हाथी धरुले कि अवसर विनोदन ये आसुले से गुंफाटी निर्माण कर सीधा महानदी गाधे आसवाप पद्मतलू से ही गुंफाटी निर्माण कर मुझे सीधा सड़क चित्र देखा चाहिए क्यमेरा मान कहे कह देखे सीधा सड़क चित्र कि भाव पहाड़ जो खसी पड़ी आउ गोटे सीधा सड़क चित्र देखा चाहिए ये जहाँ लगुच निर्माण कर जो स्वाधीनता पर निर्माण करुमान जेहेतु सीमेंट्रे कांथटी तैयारी तेणुक अनुमान कर पूर्व समय सीमेंट्र काम होता से पिलर कर तो तदंत पर ही जहाँ गवेषणा पर ही जना पड़ो जो पिलर गुड़िक किए कर कहीं कर गुंफाटी प्रकृत में किए कर यह तो परवर्त समय जना पड़ो जितेबले प्रश्नविद मैंने आसी गवेषणा करेंगे अधिका युंफार परीक्षा निरीक्षा करेंगे गुंफाटी केयंत सुड़ंगटी जा प्रकृत ताहा बड़ तदंतर विषय जे गुंफाटी केउठी जा सीधा सड़क चित्र देखुए ये पहाड़ भांगी पड़ी आर पट को जीवाटा गोटे प्रकार संभव नुह जेहेतु आम सहित एक्सपर्ट टीम ना अंपटे आर पटे कौन रही जेहेतु जंगल भितर गुंफाटी सीधा सड़क चित्र कह भर के वन्यजंतु भी थपारती सापर भय रही तेणुक भितर को जीवाटा आम आवश्यक मनुना यू ही आपन को देखा परवर्त समय जितेबले या उपर अधिक गवेषणा करापर ही आपन को आम सविशेष तथ्य दे पारू तेज सीधा सड़क कह बौद्ध जिलार जो पथर खोसा रही सतकोशिया जो अभयारण्य रही अभयारण्य भितर एक गुंफाटी जहाँ रही सन्धान मिली यार प्रश्नतत्व विभाग पक्षर अधिक मान गवेषणा सहित अधिक पर्यवेक्षण कले जाना पड़ो गुंफार सत्यासत्य कौन रही गुंफाटी किए करते केते दूर पर्यंत एमती लंबी जहाँ आखि पाऊँगी एठू 100 मीटर पर्यंत जहाँ रही लंबा रही आम जहाँ देखिपे कि भितर को अंधार रही तेणु जीवाटा भी विपदपूर्ण तेणुक भितर केत बाट रही परवर्त समय जना पड़ो तेब स्थानीय लोकों दाबी जे प्रश्नतत्व विभाग पक्षर एठार निहाती भाव में गवेषणा कर गुंफार सत्यासत जना जाए यह पर्यटन मानचित्र स्थान देवा स्थानीय लोक मैंने दावी करुँच बौद्ध शाश्वत दास न्यूज 18 ओडिया।